ଆଜ୍ଞା ଆଜିକାଲି ଭାବନ୍ତୁ ଖଣ୍ଡିଏ ଜମି ପାଇଁ କେମିତି ପୁରା ମାଡ଼ଗୋଳ ଲହୁଲୁହାଣ ହେଉଛନ୍ତି, କ'ଣ ପାଇଁ ଜାଣିଥିବେ? ଆଜିକାଲି ଜମି ରେଟ୍ର ବି ବହୁତ ହେଇଗଲାଣି, ଆଉ ଭାବନ୍ତୁ ଯେଉଁମାନଙ୍କର ଜମି ଖଣ୍ଡେ ନାହିଁ ସେମାନେ କି ଅବସ୍ଥା ଭୋଗୁଛନ୍ତି। ତାପରେ ଆହୁରି ଗୋଟେ ବଡ଼ କଷ୍ଟ ହେଉଛି, ଆପଣ ଗୋଟେ ଜାଗାରେ ଜମିଟେ ଥିବ, ଆପଣ ଘରେ ଥିବେ, କିଛି ଦିନ ପରେ ଆପଣ ନେଟ୍ରେ ମାରିବେ, ଆଜିକାଲି ଜାଣିଥିବେ ମାତ୍ର ନେଟ୍ରେ ସବୁ ଆକା ମାରିଦେଲେ ବାହାରି ଯାଉଛି କେଉଁଟା କାହାର ଜମି, କେଉଁଟା କେତେ ବାଟ ଅଛି, କେତେ କ'ଣ ସବୁ ବାହାରି ଯାଉଛି। ମାତ୍ର ଆପଣ ନେଟ୍ରେ ମାରିଲା ବେଳକୁ ଆପଣଙ୍କ ଜମି ଆପଣଙ୍କର ନଥିବ। ହାର୍ଟ ଆଟାକ୍ ହେଇଯିବ ରେ ବାପା। ଆଜ୍ଞା, ଆହୁରି ପୁଣି ଯାହାଙ୍କର ଜମି ଯାଇଛି ସିଏ ପୁଣି ପୋଲିସ। ଆଜ୍ଞା ଭାବନ୍ତୁ, ଯିଏ ନେଇଛନ୍ତି ତାଙ୍କର ଟ୍ୟାଲେଣ୍ଟ ମାନେ ବିଶ୍ୱାସ କରିବେ ପୁରା ଉପର ଲେବୁଲର ଟ୍ୟାଲେଣ୍ଟ। ଏଇ ଯୋଉ ଚୋରି ବିଦ୍ୟା ଯଦି ଭଲ ଜାଗାରେ ନଗେଇଥାନ୍ତେ ସାର ବୋଧେ କଲେକ୍ଟର ହେଇକି ବସିଥାନ୍ତେ। ଆଜ୍ଞା, ପୋଲିସ ବାବୁଙ୍କ ଜମି ବି ତମେ ନେଇଯାଉଛ ମନ ଇଚ୍ଛା, ପୁଣି କାଗଜପତ୍ର ଲିଗାଲି କରିକି ମାନିଗଲରେ ଭାଇ ଆପଣଙ୍କୁ। ଆଜ୍ଞା, ଜଣଙ୍କର ଜମି ଆଉ ଜଣେ ମିଛ କହିକି ଆଉ ଜଣଙ୍କୁ ମିଛରେ ଛିଡ଼ା କରିକି ଜାଲିଆତି କାଗଜପତ୍ର ବାହାର କରି ଭୋଟର କାର୍ଡ଼ରୁ ଆଧାର କାର୍ଡ଼ ପର୍ଯ୍ୟନ୍ତ ସବୁ ଆକା ଡୁପ୍ଲିକେଟ୍ ବାହାର କରି ଡୁପ୍ଲିକେଟ୍ ମଣିଷ ଛିଡ଼ା କରି ଚାରି ଜଣ ପାଞ୍ଚ ଜଣ ମିଶିକି ଟୋଟାଲ ଉପରେ ଚଳୁ ପୁରା ଶୁଣିବେ ଶୁଣୁନାହାନ୍ତି। ସେଇ ଆମ ସେଇଠି ସେ ଜାଗା ସେଇଠି ମାଟି ଫାଟି ସବୁ ପକାଉଥିଲେ, ତାପରେ ସେଇ ପାଖରେ ଆମର ସବୁ ପୋଲିସ ଭାଇମାନେ, ମୋ ହଜବେଣ୍ଡ ମଧ୍ୟ ପୋଲିସ ଥିଲେ, ତ ସେଠି ଯେଉଁ ପୋଲିସ ଭାଇମାନେ ସବୁ ଥିଲେ ସବୁ ଖବର କଲେ ଆମକୁ ଯେ ଆପଣ ସେ ଜାଗା ବିକ୍ରି କରିଦେଲେ କି। ସେଠୁ ଆମେ କହିଲୁ ନାହିଁ ତ ଆମେ ବିକ୍ରି କରିନୁ। ସେଇଠୁ ଆମେ ଆସି ଦେଖିଲା ବେଳକୁ ଇଏ ହେଇଛି, ତାପରେ ଆମେ ପଟା ବାହାର କଲା ବେଳକୁ ଆମ ନାଁରେ ଆଉ ପଟା ବାହାରୁନି, ତ ସେ ଅନ୍ୟ ସୁପ୍ରଭା ଜେନା, ପୂର୍ଣ୍ଣମାସୀ ମହାପାତ୍ର ନା କ'ଣ ଏମିତି କ'ଣ ସେମାନଙ୍କ ନାଁରେ ପଟା ବାହାରୁଛି, ତ ସେମାନଙ୍କୁ ସାଙ୍ଗରେ ଯୋଗାଯୋଗ କରିକି ଆମେ ଥାନାରେ ଆସିକି ଏଫଆଇଆର୍ କଲୁ। କେଡ଼େ କଥା ହେଲା ଆଜ୍ଞା, ଆପଣ ପୋଲିସ ବାବୁଙ୍କର ଘରୁ ବି ଚୋରି କରି ପକେଇଲେ। ଆଉ ଦୁଃଖ କଥା ହେଉଛି, ମୁଁ ବୁଝିପାରୁନି ଏ ଯେଉଁ ମାଉସୀଙ୍କୁ ହତ୍ୟାର କରିକି ସାଇନ୍ କରିଛନ୍ତି, ମାଉସୀ ହାତରେ ଅଛନ୍ତି ନା ନାହାନ୍ତି? ମାଉସୀ ଯେଉଁଟା କହୁଛନ୍ତି ମୁଁ ବେଳେବେଳେ ସତ ବି ଭାବି ଦେଉଛି, କ'ଣ ପାଇଁ ମଣିଷ ଲୋଭରେ ଥାଇକି ଭୁଲ କରିଦିଏ, ସେ ଲୋଭରେ ଭାବିଛନ୍ତି କ'ଣ ସାଇନ୍ କରିକି ଦେଇଦେଇଥିବେ। ଆଉ ଇଏ ଯେଉଁ ଚଣ୍ଡାଳ ଦଳ ଅଛନ୍ତି ପର ଜମିକୁ ହାତେଇବା ପାଇଁ, ସେ ଜାଣିଛନ୍ତି ମାଉସୀକୁ ଲକ୍ଷେ ଟଙ୍କା ଦେଇଦେବା, ଆଉ ଯାହା 50 ଲକ୍ଷ 60 ଲକ୍ଷ କି 80 ଲକ୍ଷ ଟଙ୍କା ହେବ ଟୋଟାଲ ଆମେ ବାଣ୍ଟି ଉଣ୍ଟିକି ନେଇଛି, ଆଉ ନାଇଁ କ'ଣ ହେଲେ କ'ଣ ହେବ? ମାଉସୀ ଲୋ ଇଲୋ ମଧୁଆମାନଙ୍କ ସାଙ୍ଗରେ ବସିଲେ ପରା ମଧୁଆ ହେବ, ତମେ ଚାଖଣା ଖାଅ ପଛେ, କିନ୍ତୁ ତମେ ମଧୁଆରେ ଗଣତି ହେବ। ତମେ କାଣ ଯାଉଥିଲ ଲୋଭରେ, ଯେଉଁ ଲକ୍ଷେ ଟଙ୍କିଆ ଲୋଭରେ ପଡ଼ିଲ, ଏଇନା ମାମୁଁ ଘରକୁ ଯିବ, ହେଇ ନିଅ, ସବୁ ମିଡ଼ିଆ ଭାଇ ମାନେ ଘେରି ଗଲେଣି, ଏଇନା ମାଉସୀ କ'ଣ କହିବେ ଶୁଣିବା। ମୁଁ ତ ଜାଣିନି ଏ କଥା କିଛି, ମୁଁ ତ ଯେତେବେଳେ ଲୋକ ମୋତେ ମାଗି ବୋଲି ଜଣେ ଆମ ଗାଁ ପାଖରେ, ସେ ମୋତେ କିଣିଥିଲେ, ମୁଁ ତାଙ୍କ ସାଙ୍ଗରେ ଆସିକି ଆସିଲି, ବାଇକ୍ରେ ଆଣିଲି, ବାଇକ୍ରେ ଆଣିକି ତାପରେ ଏଠି କାଗଜପତ୍ର କଲେ ଯେତେବେଳେ ସେଥିରେ ଆଠ ଆଣିଆ ଥିଲେ। ଆଉ ସେ ଆଉ ଜଣେ ଆମ ପଟକୁ, ସେ କେଉଁ ଗାଁର ମୁଁ ଚିହ୍ନିନି, ସେ ମାଗି ଚିହ୍ନିଥିବେ ମୁଁ କହିପାରିବିନି, ତାଙ୍କ ସାଙ୍ଗରେ ମୁଁ ଆସିକି ତାପରେ ସେ ମୋତେ କହିଲେ ଦସ୍ତଖତ ଦେଇଦିଅ, ମୁଁ ଦସ୍ତଖତରେ ଦେଇଦେଇଛି, ଦସ୍ତଖତ ଦେଇଦେଇଛି, ମୁଁ ଜାଣିପାରିଲି ମୋତେ ଲକ୍ଷେ ଟଙ୍କା କହିଲେ ଦେବାକୁ, ଦେଇଛନ୍ତି ଟଙ୍କା 40,000 ମୋବାଇଲ୍ରେ। ତମେ ଦସ୍ତଖତ କରିଦିଅ, ତମେ ଦେଖିବା ତମ ଘର ଜମି ବାଡ଼ିରେ ଦସ୍ତଖତ କରିଦେଲ, କହିଲେ ତମେ କରିଦେବ, ତମେ କ'ଣ କରୁଥିଲ? ତମେ ଜାଣିନଥିଲ ପର ଜମି? ସେ ମୋତେ କହିଲେ ଦସ୍ତଖତ ଦେଇଦିଅ, ମୁଁ ଦସ୍ତଖତରେ ଦେଇଦେଇଛି, ଦସ୍ତଖତ ଦେଇଦେଇଛି, ମୁଁ ଜାଣିପାରିଲି ମୋତେ ଲକ୍ଷେ ଟଙ୍କା କହିଲେ ଦେବାକୁ, ଦେଇଛନ୍ତି ଟଙ୍କା 40,000 ମୋବାଇଲ୍ରେ। କହିବ ତ ମୁଁ ଲକ୍ଷେ ଟଙ୍କା ଲୋଭରେ କରିଥିଲି, ମଲା 30,000 ଦିଅନ୍ତୁ, ମୋବାଇଲ ଫୋନ ଦିଅନ୍ତୁ, ଯାହା ଦିଅନ୍ତୁ ନେଇଛ କରିଛ, ଏବେ ନିଅ ନାମ। ସେ ମୋତେ କହିଲେ ଦସ୍ତଖତ ଦେଇଦିଅ, ମୁଁ ଦସ୍ତଖତରେ ଦେଇଦେଇଛି, ଦସ୍ତଖତ ଦେଇଦେଇଛି, ମୁଁ ଜାଣିପାରିଲି ମୋତେ ଲକ୍ଷେ ଟଙ୍କା କହିଲେ ଦେବାକୁ, ଦେଇଛନ୍ତି ଟଙ୍କା 40,000 ମୋବାଇଲ୍ରେ। ଆରେ ଇଏ ଚଣ୍ଡାଳ ଦଳଙ୍କୁ ଏଇନେ ପୋଲିସ ଆଜ୍ଞା ମାନେ ଧରି ହେଇଡ଼ି ଗାଡ଼ି ଭିତରେ ବସେଇଲେଣି। କିନ୍ତୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ୟାଙ୍କର ଯିଏ ରିଙ୍ଗ ମାଷ୍ଟର ମାତ୍ର ସମାନେ ସିଏ ପୁରା ପେରାରେ, ସିଏ ଧରା ପଡ଼ିନି। ମାନିବାକୁ ପଡ଼ିବ ରେ ତମର ବ୍ରେନ୍ ମାନଙ୍କୁ, ତୁମେ ଏତେ କଥା କରିଦେଉଛ, ଜାଲିଆତି କରିକି ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସେ ସବୁ ତମେ କାଢ଼ି ଦେଉଛ। ମୁଁ ଗୋଟେ କଥା କହୁଛି ଆଜ୍ଞା, ସବୁ ସେମାନେ କାଢ଼ିଦେବେ, ହେଲେ ତହସିଲ ଅଫିସରେ ମୁଁ ବୁଝିପାରୁନି ଯେ ଫିଙ୍ଗର ପ୍ରିଣ୍ଟ କେମିତି ମ୍ୟାଚ୍ କରିଗଲା, ଆଇ ବଲ୍ କେମିତି ମ୍ୟାଚ୍ କରିଗଲା, ସେଇଟାରେ ମୋତେ ନାଗୁଛି ସେଥିରେ ତହସିଲଦାର ବି ପୁରା ଗୁଲୁ ଗୁଲୁ, ବୁଝିଲେ? ସେମାନେ ବି ପୁରା ସେଟିଂ କରି ରଖିଥିବେ, ଆଜ୍ଞା ତୋର ଦେଖ ମୋର ଅଧା, ରାଧେ ରାଧେ ଅଧେ ଅଧେ, ନାହିଁ 25% ନେଇଥିଲେ ବି କରିଦେବେ, ତାଙ୍କ ହାତରୁ ବାଜୁଛି ନା କ'ଣ, ତାଙ୍କ ବାପ ସମ୍ପତ୍ତି, ଯାହା ସମ୍ପତ୍ତି ଯିଏ ନେଇଗଲେ ଗଲା, ମୋର କିଣୁଛି, ମୋର ପକେଟ୍ଟା ଫୁଲ୍ ହେବାର ଅଛି। ଆଜ୍ଞା ପକେଟ୍ ସିନା ସେତେବେଳେ ଫୁଲ୍ କରିଦେଲେ ଅବିକା ଯେଉଁ ଅବସ୍ଥା ହେବ,
जो डेंडेंकरे तुमको ना माडडा मारिए किए तुम पिठरा पड़िए देख आज्ञा ये हूँ ढेंकानाल बड़साठी अंचल घटना आउ जो मैडम को जमी एम जाती से मैडम को ना हूँ उर्वशी मैडम किंतु यांको जमी बदल माने जो जालियाती करी नेबे बोली तांको बदल रे मजिस्ट्रेटर आगे क्या छिड़ा कर देती जो मैडम बैट दे ना कौन जानते गोलाप नायक आहत अच्छा लोक बनमाली प्रसाद अंचल अस्पार खान लक्ष्मी बजार रो दिव्यलोचन बेहरा दक्षिण काली अंचल रमेश मल्लिक सिमिलिया रो तिलोचन नायक आज्ञा आउरी भी अच्छा हेले आम आखि सामने को आसी भाई तम बोपा संपत्ति तो सी नुहे तुम्हें कौन पाई पर संपत्ति को हाते ही सी कम आरंभ कल से पुणी पुलिस बाला दिहरे हाथ मार दौ तुम जा एबे गुड़ रुटी खाएगी से गीता बही बस पड़ो से जमी विषय भाव बाहर जमी कि लज्जा दल लज्जा शरम ना पर पैसा निश्चर तेल मार तुमु शिख बुझ जाओ ठीक नाम पाइच आज्ञा एमती नाम मिलिया दरकार एम को सब बेले पर संपत्ति को निजर कर जो मैंने माहिर मान जो मान शस्ता वर्ड रे कहते चोर से मैंने इमिती शास्ति पाइ जरूरी नहीं हो आज्ञा इमितिया चोर एमती लोक तो बहुत ठकुचान जदि इम कथ अच्छे आपरे भिड करूँ और पठे दिंतु मोर व्हाट्सअप नंबर में मोर व्हाट्सअप नंबर हूँ 8093954141 से पर्यटन निजे हसंतु अगर को हसंतु समस्त हसर कारण बनतु हसिले आज्ञा टैक्स बड़े भी रही नमस्कार।